ଦେଖିପାରୁଥିବେ ମୁଁ ଏବେ ଯାଉଛି ସପ୍ତଶଯ୍ୟା, ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା, ଯେଉଁଟା କି ବହୁତ ଫେମସ୍ ଜାଗା। ପାଖାପାଖି ହେଇଗଲୁଣି ଯାଉଛି। ଆପଣ ଦେଖିପାରୁଥିବେ ମୁଁ ଏବେ ଯାଉଛି ଢେଙ୍କାନାଳର ସେଇ ପ୍ରସିଦ୍ଧ ଜାଗା ସପ୍ତଶଯ୍ୟା। ସେଇ ସପ୍ତଶଯ୍ୟା ଦେଇ ଗଲାବେଳକୁ ଏମିତି ସବୁ ବାଟ ପଡ଼ିବ। ଦେଖନ୍ତୁ ଆପଣମାନେ ଯେତେବେଳେ ଆସିବେ ଏମିତି ସବୁ ବାଟ ଦେଇକି ଆପଣ ଦେଖନ୍ତୁ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଦେଖନ୍ତୁ ମୁଁ କହିଛି ଦେଖନ୍ତୁ ଆଉ ମନ୍ଦିର ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ଜଣାଉଛି। ମନ୍ଦିର ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର ପାଖ ଦୃଶ୍ୟ। ଦେଖନ୍ତୁ ମନ୍ଦିର ପାଖାପାଖି ମୁଁ ହେଇଗଲୁଣି। ଦେଖା ବି ଗଲାଣି ସପ୍ତଶଯ୍ୟା ଦେଖା ବି ଯାଉଛି। ଓହ୍ଲେଇବା ଦେଖନ୍ତୁ ଭିତର ଭ୍ୟୁ ସପ୍ତଶଯ୍ୟାର ବ୍ଲର୍ ହେଇଯାଉଛି। ଭିତର ଭ୍ୟୁ ଦେଖନ୍ତୁ। ମାଇ ଗଡ୍, ଅସମ୍ ଅସମ୍। ଏମିତି କିଛି ବାଟ ଭିତରକୁ ଯିବାକୁ ପଡ଼ିବ। ସପ୍ତଶଯ୍ୟା ଯିବାକୁ ହେଲେ ଏମିତି କିଛି ଆମେ ଟିକେଟ୍ କଲୁ। ଟିକେଟ୍ କରିସାରିଲା ପରେ ଭିତରକୁ ଆସିଲା ପରେ ଏମିତି କିଛି ବାଟ ଅଛି। ଏମିତି କିଛି ଜଙ୍ଗଲ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ସବୁଆଡ଼େ। କିନ୍ତୁ ନେଚର ତ ଭଲ ଲାଗୁଛି ଆଉ ସିନେରିଓ ବି ଭଲ ଅଛି। ସିନେରିଓ ବି ଭଲ ଅଛି। କିଛି ବାଟରେ ଆମ ଅତିକ୍ରମ କରିବାକୁ ପଡ଼ିବ। ଖୁବ ବାବାରେ ଇଏ ପୁରା ଜଙ୍ଗଲ। ଏ ଭାଇ ସାହାବ ସପ୍ତଶଯ୍ୟା ମୋ ଜୀବନରେ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଜି ସପ୍ତଶଯ୍ୟା। ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି। ବାବାରେ ଡ୍ରାଇଭର ପୁରା ଗାଡ଼ି ଚଲାଉଛନ୍ତି ଆରାମସେ, କିଛି ଅସୁବିଧା ନାହିଁ। ଆଉଲେ ଚଲାଅ। ପଡ଼ିବି